ମେସିନ୍ର ପଞ୍ଛାରେ ବର୍ତ୍ତମାନ ନାଗୁଣୀ ଅର୍ଚ୍ଚନା ଏବଂ ଜଗବନ୍ଧୁ ସତ ନ ମାନିଲେ ହୋଇପାରେ ସେମାନଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ। ଦର୍ଶକ ବନ୍ଧୁ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଗୋଟି ଗୋଟି ମିଛକୁ ଏବେ ମେସିନ୍ ଧରିବ। ମିଛ କହୁଥିବା କଥା ଏବେ ମେସିନ୍ରେ ପୁରାପୁରି ଧରା ପଡ଼ିଯିବ। ଝାରପଡ଼ା ଜେଲ୍ରେ ବର୍ତ୍ତମାନ ରହିଛନ୍ତି ସ୍ତ୍ରୀ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ। ଦୁହିଁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, ହେଲେ ଏପର୍ଯ୍ୟନ୍ତ ଦୁହିଁଙ୍କ ପାଖରୁ କୌଣସି ପ୍ରକାରର ତଥ୍ୟକୁ ଆଦାୟ କରାଯାଇପାରିନାହିଁ। ଦୁଇ ଜଣଙ୍କୁ ଯାହା ସବୁ ପଚରା ଯାଇଛି କିଛି ବି କହିନାହାନ୍ତି ଅର୍ଚ୍ଚନା, କିମ୍ବା କିଛି କହୁନାହାନ୍ତି ଜଗବନ୍ଧୁ। ପୋଲିସ ହାତରେ ଲାଗିଥିବା ପ୍ରମାଣ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଅପରାଧ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ ଉଭୟ କିଛି ବି ମାନିନାହାନ୍ତି, ଯେଉଁଥିପାଇଁ ଏହି ଦୁଇ ଜଣଙ୍କର କରାଯାଇପାରେ ଲାଏ ଡିଟେକ୍ସନ୍ ଟେଷ୍ଟ। ପ୍ରଥମେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ସାମ୍ନାସାମ୍ନି ବସେଇକି ଜେରା କରାଯିବ, ଆଉ ତାପରେ ଯଦି ଏଥିରୁ କିଛି କଥା ସାମ୍ନାକୁ ନ ଆସେ ତେବେ ଏହି ଦୁଇ ବ୍ଲାକମେଲ୍ ଦମ୍ପତିଙ୍କର କରାଯିବ ଲାଏ ଡିଟେକ୍ସନ୍ ଟେଷ୍ଟ। ଏନେଇ ଆଜି କୋର୍ଟରେ ଆବେଦନ କରିପାରେ ଖଣ୍ଡଗିରି ଥାନା ପୋଲିସ। ଏମିତି ହେବାର କାରଣ ହେଉଛି ଦୁହେଁ ଗିରଫ ହେବା ପରେ ସେମାନଙ୍କୁ ଏହି ବ୍ଲାକମେଲ୍ ମାମଲା ଉପରେ ପ୍ରଶ୍ନ କରାଯାଇଥିଲା, ଯାହାର କିଛି ଉତ୍ତର ଦେଇନଥିଲେ ଏହି ବ୍ଲାକମେଲ୍ ଦମ୍ପତି, ଯେଉଁଥିପାଇଁ ଖଣ୍ଡଗିରି ଥାନା ପୋଲିସ ତାଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଛି। ତେବେ ଜଗବନ୍ଧୁ ଗିରଫ ହେବା ପରେ ତାଙ୍କର ଜାମିନୀ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହାପରେ ତାଙ୍କୁ 14 ଦିନ ପାଇଁ ଝାରପଡ଼ା ଜେଲ୍ର ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ତେବେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ବର୍ତ୍ତମାନ ପୁରୁଷ ୱାର୍ଡରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଲାଏ ଡିଟେକ୍ସନ୍ ଟେଷ୍ଟ କରାଯାଏ ତାହେଲେ ଏହି ବଣ୍ଟି ଆଉ ବବ୍ଲି ଯୋଡ଼ିଙ୍କର ସବୁ କଳାକାରନାମା ବାହାରକୁ ଆସିବ ବୋଲି ପୋଲିସ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ୍କ୍ୱାର୍ଟର ଭୁବନେଶ୍ୱର ଅଫିସ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।